वेलकम टू माय चैनल। आज आम आलोचना करिबा सिंपल सेंटेंस। सिंपल सेंटेंस है सरल वाक्य। आम जानते जे वाक्य तीन प्रकार। गोटे हूँ सिंपल सेंटेंस सरल वाक्य, आउ गोटे हूँ कंपाउंड सेंटेंस यौगिक वाक्य, कॉम्प्लेक्स सेंटेंस जटिल वाक्य। आम ये तीनोटी जाक मिसेकरी से केमी परस्पर अलग आम ताको पर अध्याय आलोचना करवा। आज केवल सिंपल सेंटेंस बाबद देखा। सिंपल सेंटेंस कौन ना जो सेंटेंस रे गोटे मात्र क्लज थाए, वन क्लज। जोटारे गोटे मात्र क्लज थाए ताकू से वाक्य को कहा जाए सिंपल सेंटेंस सरल वाक्य। वन क्लज कौन ना वन क्लज माने वन फाइनाइट क्लज। एवं वन फाइनाइट क्लज माने कौन ना से गोटे थिबो वन सब्जेक्ट और वन फाइनाइट भार्ब। गोटे फाइनाइट भार्ब थिबो आ गोटे सब्जेक्ट थिबो, सेटा हूँ मिसिकिरी गठन करती गोटे फाइनाइट क्लज। जो पाखे गोटे फाइनाइट क्लज अच्छी ताकू सिंपल सेंटेंस कहा जाए। ये सिंपल सेंटेंस को पुणी चारि भाग में विभक्त कराई। एक हूँ डिक्लेरेटिव सेंटेंस। डिक्लेरेटिव सेंटेंस कौन गुड़िक ना आम टेंस शिखला बेले प्रेजेंट सिंपल रे आम जानते आई गो एटा हूँ पॉजिटिव रे, आउ आई डू नॉट गो एटा हूँ नेगेटिव रे। से भाया आई एम गोइंग एटा हूँ प्रेजेंट प्रोग्रेसिव रो पॉजिटिव। आई एम नॉट गोइंग प्रेजेंट प्रोग्रेसिव नेगेटिव। तेणु जो टेंस रे होना कहीं तार पॉजिटिव और नेगेटिव यही दीटा वाक्य को कहा होची डिक्लेरेटिव। तापरे सेकंड रे आछी इंटरोगेटिव। इंटरोगेटिव सेंटेंस कहले एटा होची क्वेश्चन सेंटेंस अर्थात प्रश्न वाक्य। डिक्लेरेटिव सेंटेंस रो शेष रे हम फुल स्टॉप दूं। इंटरोगेटिव सेंटेंस शेष रे क्वेश्चन मार्क दिया जीवो। टेंस अनुसार आम जानिछु जे जते प्रेजेंट सिंपल आई गो अच्छी ताको इंटरोगेटिव रे करले होतला डू आई गो। प्रेजेंट प्रोग्रेसिव रे एम आई गोइंग। प्रेजेंट परफेक्ट रे हैव आई गॉन। कौन सी मॉडल रे कैन है गोटे मॉडल, कैन यू गो। ये मॉडल रे जते डिक्लेरेटिव होतला यू कैन गो। पॉजिटिव रे
ଆଉ ନେଗେଟିଭରେ ୟୁ କ୍ୟାନ୍ ନଟ୍ ଗୋ, ଦୁଇଟା ଯାକ ହେଉଛନ୍ତି ପଜିଟିଭ୍ ଆଉ ନେଗେଟିଭ୍। ମୁଁ କହିଲି ଦୁଇଟା ଯାକ ହେଉଛନ୍ତି ଡିକ୍ଲାରେଟିଭ୍, କିନ୍ତୁ ଇଣ୍ଟରଗେଟିଭ୍ ହେଉଛି ପ୍ରଶ୍ନବାକ୍ୟ। ପ୍ରତ୍ୟେକ ଟେନ୍ସ ଅନୁସାରେ ସପୋଜ୍ ସି ଇଜ୍ ଏ ଗାର୍ଲ, ସି ଇଜ୍ ଏ ଗାର୍ଲ এটা ପଜିଟିଭ୍ ହେଲା। এইটি তার ইন্টারগেটিভ হব ইজ সি এ গার্ল। ତେଣୁ ଏଗୁଡ଼ିକ ଟେନ୍ସ ଅନୁସାରେ ଆମର ଇଣ୍ଟରଗେଟିଭ୍ ହେଉଛନ୍ତି। ଏଇ ସବୁଗୁଡ଼ା କୁହାହେଉଛି ୟେସ୍ ନୋ କ୍ୱେଶ୍ଚନ୍ସ। ଇଜ୍ ସି ଏ ଗାର୍ଲ ଆମେ କରିପାରିବା ୟେସ୍ ସି ଇଜ୍ ଏ ଗାର୍ଲ, ବା ନୋ ସି ଇଜ୍ ନଟ୍ ଏ ଗାର୍ଲ। ତେଣୁ ୟେସ୍ ନୋ ଆମେ ଆଉ ଇଣ୍ଟରଗେଟିଭ୍ ହେବ କେମିତିକା ନା କ୍ୱେଶ୍ଚନ୍ ୱାର୍ଡ଼ରେ। କ୍ୱେଶ୍ଚନ୍ ୱାର୍ଡ଼ରେ ମଧ୍ୟ ହେବ। କ୍ୱେଶ୍ଚନ୍ ୱାର୍ଡ଼ କେଗୁଡ଼ିକ ନା ହ୍ୱାଟ୍, ହାଉ, ହ୍ୱେନ୍, ହ୍ୱାଇ, where, how often ଇତ୍ୟାଦି। ଏଇଗୁଡ଼ିକୁ ଲଗେଇକି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ କରୁ। ହେଲେ ଆମେ କହୁଛନ୍ତି ମୁଁ ସେ ଖାଉଛି, ସେ ଖାଉଛି, ହି ଇଜ୍ ଇଟିଂ। ଯେତେବେଳେ ଇଣ୍ଟରଗେଟିଭ୍ କରିବା ଆମେ କରୁଛେ ସେ ଖାଉଛି କି, ସେତେବେଳେ ଇଜ୍ ହି ଇଟିଂ। ଯଦି ଆମେ ସେଇଥିରେ କ୍ୱେଶ୍ଚନ୍ ୱାର୍ଡ଼ ଲଗେଇବା ସେ କ'ଣ ଖାଉଛି, ସେ ଖାଉଛି କ'ଣ, ସେ ଖାଉଛି କ'ଣ, ସେ ଖାଉଛି ଏଟା ହି ଇଜ୍ ଇଟିଂ, କିନ୍ତୁ ସେ କ'ଣ ଖାଉଛି ଯେତେବେଳେ କରିବା କ୍ୱେଶ୍ଚନ୍ ସେଣ୍ଟେନ୍ସ କରିବା ସେତେବେଳେ ଏଇ ଇଣ୍ଟରଗେଟିଭ୍ ହେବ, ଆଫର୍ମେଟିଭ୍ ହେବ ନାହିଁ। ହ୍ୱାଟ୍ ଇଜ୍ ହି ଇଟିଂ, ସେଭଳିଆ where is he going। ତେଣୁ ଏଇ ଟେନ୍ସ ଫର୍ମରେ ୟେସ୍ ନୋ କ୍ୱେଶ୍ଚନରେ ହଉ ବା କ୍ୱେଶ୍ଚନ୍ ୱାର୍ଡ଼ରେ ହଉ, ସବୁଗୁଡ଼ିକ ହେଉଛନ୍ତି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। 3 ନମ୍ବର ହେଲା ଇମ୍ପେରାଟିଭ୍ ସେଣ୍ଟେନ୍ସ। ଇମ୍ପେରାଟିଭ୍ ସେଣ୍ଟେନ୍ସ କ'ଣ ନା ୟାର ଫିଚର ହେଉଛି, ୟାର ଲକ୍ଷଣ ହେଉଛି ଯେ ୟୁ ଯେଉଁ ସବଜେକ୍ଟଟା କର୍ତ୍ତା ୟୁ ସେଇଟା ଆମର ନଟ୍ ମେନସନ୍ଡ, ଅର୍ଥାତ୍ ୟୁ ସବଜେକ୍ଟଟା ଓମିଟେଡ୍। ଆଉ ତାର ଲକ୍ଷଣ କ'ଣ ନା starts with a verb। ଏବଂ ଏ ବାକ୍ୟରେ ଶେଷରେ ଫୁଲ୍ ଷ୍ଟପ୍ ଦିଆଯାଏ। ଏଇ 3ଟା ଲକ୍ଷଣ। ତେଣୁ ଇମ୍ପେରାଟିଭ୍ ସେଣ୍ଟେନ୍ସକୁ କ'ଣଟାକୁ କହିବା ନା ୟୁ ସବଜେକ୍ଟଟା ମେନସନ୍ ହେଇନଥିବ, ସେଇଟା ଓମିଟ୍ ଥିବ ଏବଂ ବାକ୍ୟଟା ଭାର୍ବରେ ଆରମ୍ଭ ହେଉଥିବ
ଏବଂ ଏଇ ବାକ୍ୟର ଶେଷରେ ଫୁଲ୍ ଷ୍ଟପ୍ ଦିଆଯିବ। ତେଣୁ ଏକ୍ଜାମ୍ପଲ୍ ହେଲା ସିଟ୍ ଡାଉନ୍, ସିଟ୍ଟା ହେଲା ଭାର୍ବ, ତେଣୁ ଦ୍ୱିତୀୟ କଣ୍ଡିସନ୍ ଫୁଲଫିଲ୍ କଲା। ଏବଂ ଯଦି ଆମେ କହିବା କିଏ ବସିପଡ଼, କିଏ ବସିପଡ଼ ନା ୟୁ ସିଟ୍ ଡାଉନ୍, ଏଠି ୟୁଟା ଓମିଟ୍ ଅଛି, ତେଣୁ ଏଇଟା ହେଉଛି ଗୋଟେ ଷ୍ଟାଣ୍ଡ ଅପ୍। କମ୍ ହିଅର୍, ଗୋ ଦେୟାର, ତେଣୁ ବାକ୍ୟଟା ଆରମ୍ଭ ହେଉଥିବ ଭାର୍ବରେ ଏବଂ ୟୁ ସବଜେକ୍ଟଟା ଓମିଟ୍ ଥିବ। ତ ସେଇଭଳିଆ ଆମେ ଆଉ କିଛି ଦେଖିବା ଇମ୍ପେରେଟିଭ୍ ସେଣ୍ଟେନ୍ସର ଉଦାହରଣ। Give me your pen. Please give me your pen. ଏଠି give me your pen ଆଉ ପ୍ଲିଜ୍ give me your pen, ପ୍ଲିଜ୍ଟା ସବଜେକ୍ଟ ନୁହେଁ, ପ୍ଲିଜ୍ଟା ଗୋଟେ ଆଡ଼ଭାର୍ବ, ତାକୁ ରିକ୍ୱେଷ୍ଟଟାକୁ ଗୋଟେ ପୋଲାଇଟ୍, ମୋର୍ ପୋଲାଇଟ୍ କରିବା ପାଇଁ ପ୍ଲିଜ୍ଟା ଲଗା ହେଇଛି, କିନ୍ତୁ ଏଇଟା ସବଜେକ୍ଟ ଏ ଜାଗାର ନୁହେଁ। ୟୁ ପ୍ଲିଜ୍ ଗିଭ୍ ମି ୟୋର୍ ପେନ୍। ରେସ୍ପେକ୍ଟ ୟୋର୍ ଏଲ୍ଡର୍ସ, ଗୁରୁଜନମାନଙ୍କୁ ସମ୍ମାନ ଦିଅ। ରେସ୍ପେକ୍ଟ ହେଉଛି ଭାର୍ବ, ୟୁ ରେସ୍ପେକ୍ଟ ୟୋର୍ ଟେକ୍ ୟୋର୍ ମେଡିସିନ୍ ଇନ୍ ଟାଇମ୍। ଏଇଭଳିଆ ସବୁ ଯେତିକି ଅଛନ୍ତି ଏଗୁଡ଼ାକ କହୁଛନ୍ତି ସବୁ ୟୁ ସବଜେକ୍ଟ ଓମିଟ୍ ଅଛି ଏବଂ ଭାର୍ବରେ ଆରମ୍ଭ ହୋଇଛନ୍ତି, ତେଣୁ ଏଗୁଡ଼ାକ କୁହାହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଏଇ ଇମ୍ପେରେଟିଭ୍ ସେଣ୍ଟେନ୍ସ ଏକ୍ସପ୍ରେସ୍ କ'ଣ ପ୍ରକାଶ କରନ୍ତି ନା ଆଡ଼ଭାଇସ୍, ରିକ୍ୱେଷ୍ଟ, କମାଣ୍ଡ, ଅର୍ଡ଼ର, ସଜେସନ୍, ୱିଶ୍, ସଦିଚ୍ଛା। ତେଣୁ ଏଇ ଯେଉଁ ଇମ୍ପେରେଟିଭ୍ ସେଣ୍ଟେନ୍ସ ଗୁଡ଼ାକ ଏଇଭଳିଆ ଫିଲିଂ ସବୁ ପ୍ରକାଶ କରନ୍ତି। ଯେ ଆଡ଼ଭାଇସ୍ ହେଲା ଉପଦେଶ, ରିକ୍ୱେଷ୍ଟ ହେଲା ଅନୁରୋଧ, କମାଣ୍ଡ ହେଲା ଆଦେଶ, ଅର୍ଡ଼ର ଆଦେଶ, ସଜେସନ୍ ହେଲା ପ୍ରସ୍ତାବ, ୱିଶ୍ ହେଲା ଆମର ସଦିଚ୍ଛା। ତ ୱାର୍ଣ୍ଣିଂ ହେଇପାରିବ, ଇନଷ୍ଟ୍ରକ୍ସନ୍ସ ହେଇପାରିବ। ତେଣୁ ଆମର କେଉଁ ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ ଏକ୍ସପ୍ରେସ୍ କରୁଛି ତାକୁ ଆମେ ଏଇସବୁ ୱାର୍ଡ଼କୁ ଏକ୍ସପ୍ରେସ୍ କରୁଥିବା ବାକ୍ୟ ଦେଇକି ଆମେ ଗୋଟେ ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଗୋଟେ ଏକ୍ସରସାଇଜ୍ଟେ କରିବୁ। କେବଳ ଏଇଠି ଜାଣିବା କଥା, ପ୍ଲିଜ୍ ଗିଭ୍ ମି ୟୋର୍ ପେନ୍ ମାନେ ଇଟ୍ ଇଜ୍ ରିକ୍ୱେଷ୍ଟ। ରେସ୍ପେକ୍ଟ ୟୋର୍ ଏଲ୍ଡର୍ସ, advice. Take your medicine in time. ଏଟା ମଧ୍ୟ ଆଡ଼ଭାଇସ୍ ହେଲା କି। ତ ନେକ୍ସଟ ହେଉଛି
exclamatory sentence ବିସ୍ମୟସୂଚକ ବାକ୍ୟ। ଏ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆମେ ଜାଣିଛନ୍ତି ଶେଷରେ ସାଇନ୍ ଅଫ୍ ଏକ୍ସକ୍ଲାମେସନ୍ ବାଡ଼ି ତଳେ ଗୋଟେ ବିନ୍ଦୁ ଦିଆଯାଏ। ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଶେଷରେ ଫୁଲ୍ ଷ୍ଟପ୍, ଇମ୍ପେରେଟିଭ୍ ଶେଷରେ ଫୁଲ୍ ଷ୍ଟପ୍, ଇଣ୍ଟରଗେଟିଭ୍ ଶେଷରେ କ୍ୱେଶ୍ଚିନ୍ ମାର୍କ, ଆଉ ଏଇଟା ହେଉଛି ଏକ୍ସକ୍ଲାମେସନ୍ ଚିହ୍ନ। ତେଣୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ପରେ ଏକ୍ସକ୍ଲାମେସନ୍ ଚିହ୍ନ ଦିଆଯାଏ। এই ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ এই ବାକ୍ୟ ଗୁଡ଼ିକ ଆମର କ'ଣ ପ୍ରକାଶ କରନ୍ତି ନା ଏକ୍ସପ୍ରେସ୍ ଦି ଫିଲିଂ ଅନୁଭୂତି। କ'ଣ ନା ଫିଲିଂ ଅଫ୍ ଏଡମିରେସନ୍ ପ୍ରଶଂସା କିମ୍ବା ଫିଲିଂ ଅଫ୍ ସରପ୍ରାଇଜ୍ କିମ୍ବା ଏକ୍ସାଇଟମେଣ୍ଟ, ଡିସଗଷ୍ଟ ବିରକ୍ତି ଭାବ, ଏଇଗୁଡ଼ା ସବୁ ପ୍ରକାଶ କରନ୍ତି। ତ এই ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା ଯେ ହ୍ୱାଟ୍ ଏ beautiful picture that is। ଆଉ ଗୋଟେ ସେଇଭଳିଆ ହେଇପାରିବ how beautiful the picture is। ଆଉ ଗୋଟେ ବାକ୍ୟ ହେଇପାରିବ how fluently he speaks English। What a tragic accident। How nicely she sings। How beautifully she dances। ତେଣୁ ଆମେ ଜାଣିବା କଥା ହେଉଛି ଯେତେବେଳେ ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା ଦୁଇଟା କ୍ୱେଶ୍ଚିନ୍ ୱାର୍ଡ଼ରେ ଆମେ କରିପାରିବା। ଗୋଟେ ହେଉଛି ହ୍ୱାଟ୍ରେ, ଆଉ ଗୋଟେ ହେଉଛି ହାଉରେ। ତ ଆମର ଯେତେବେଳେ ଟାସ୍କ ଆସିବ ଏକ୍ସରସାଇଜ୍ ମାଧ୍ୟମରେ ଆମେ ଦେଖିବା, ସେଇଠି ମୁଁ ବୁଝେଇବି ଯେ ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କେମିତିକା ଆମେ ଏକ୍ସକ୍ଲାମେଟରୀ କରୁଛନ୍ତି, ବା ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ପୁଣି କେମିତିକା ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରୁଛନ୍ତି। ଏ ଅଧ୍ୟାୟରେ ତାକୁ ସମ୍ପୂର୍ଣ୍ଣ କରିବା ସମ୍ଭବ ନୁହଁ, ତ ତାକୁ ପର ଅଧ୍ୟାୟରେ ଆମେ କରିବା। କେବଳ ଏତିକି ଜାଣିବା କଥା ସିମ୍ପଲ୍ ସେଣ୍ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାହେଉଛି। ଗୋଟେ ହେଉଛି
ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଗୋଟେ ହେଉଛି ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ, 3ରେ ହେଉଛି ଇମ୍ପେରାଟିଭ୍ ସେଣ୍ଟେନ୍ସ ଏବଂ 4ରେ ହେଉଛି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତ ଯେଉଁ ହିସାବରେ ଆମେ ଆଲୋଚନା କଲେ ଗୋଟେ ସେଣ୍ଟେନ୍ସରେ ଯଦି ଗୋଟିଏ କ୍ଲଜ୍ ଥିବ ସେଇଟା ସିମ୍ପଲ୍ ସେଣ୍ଟେନ୍ସ ଏବଂ ସେଇ ସିମ୍ପଲ୍ ସେଣ୍ଟେନ୍ସଟି କି ପ୍ରକାର ବାକ୍ୟ ତାକୁ ମଧ୍ୟ ଆମେ ଏକ୍ସରସାଇଜ୍ ମାଧ୍ୟମରେ ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ କରିବା। ତ ଆକୁ ଆପଣମାନେ ଯଦି ଚ୍ୟାନେଲକୁ ପସନ୍ଦ କରୁଥାନ୍ତୁ, ଆପଣ ମନକୁ ଛୁଉଁଥାଏ, ତାହେଲେ ଲାଇକ୍ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ଏପିସୋଡ଼କୁ ଜମା ଅଧାରୁ ବନ୍ଦ କରନ୍ତୁ ନାହିଁ। ପ୍ରତ୍ୟେକ ଏପିସୋଡ଼କୁ ଆପଣ ଥରେ ଯଦି କିଛି ସନ୍ଦେହ ରହିଲା 2 ଥର 3 ଥର ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ସବୁ ସନ୍ଦେହ ଦୂର ହେବ। ଧନ୍ୟବାଦ। ଗୁଡ୍ ନାଇଟ୍।